ଆଜି ହବ ମାଟି ହାଣ୍ଡି ଚିକେନ୍। ଆମେ ସେଥିପାଇଁ ନେଲୁ 3ଟା ରସୁଣ, ଆଳୁ 2ଟା, ମସଲା ମସଲି। ଚିକେନ୍ ଆମେ ଆଗରୁ ମ୍ୟାରିନେଟ୍ କରିକି ରଖିଦେଇଥିଲୁ। ଏବେ ସବୁ ରେସିପିକୁ ଆମେ ଗୋଟେ ହାଣ୍ଡିରେ ଟିକେ ତେଲ ପକେଇକି ସେଥିରେ ତେଲ ପକେଇକି ମସଲା ମସଲିକୁ ଗୁଜୁରାତି, ଲଙ୍କା, ଅଳେଇଚ, ଲବଙ୍ଗ, ତାପରେ 3ଟା ରସୁଣ ଦେଇଦେଲୁ। ତାପରେ ଚିକେନ୍ର ଗୋଡ଼ ଆଉ ସବୁଯାକ ଚିକେନ୍ ଆମେ ସେଇଥିରେ ଦେଇଦେଲୁ। ଏଇଟା ହେଲା ଚର୍ବି ପିସ୍ଟା, ଏଇଟା ହେଲା କରାଟ, ଆଉ ଗୋଟେ କରାଟ ଥିଲା ତାକୁ ଦେଇଦେଲୁ। ତାପରେ ମସଲା ମସଲି ଦେଇକି ତାକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇକି ଅଟା ଟିକେ ଚକଡ଼ିକି ତାକୁ ସାଇଡ଼୍ରେ ଦେଇଦେଲୁ, ଯେମିତି ବାମ୍ଫଟା ନ ବାହାରିବ, ଚିକେନ୍ଟା ଭିତରେ ଭଲସେ ପୁରା ସିଝିବ। ଆଳୁ ଥିଲା ଆଳୁ ବି ଦେଇଦେଲୁ। এটা ହେଲା HD ଭାଇ ବ୍ଲଗ କୁକିଂ ଚ୍ୟାନେଲ୍। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଅଟାଟା ଭଲସେ ଦେଇକି ତାକୁ ଚତୁଃପାର୍ଶ୍ୱରେ ତାକୁ ଭଲସେ ଲଗେଇଦେଲୁ, ଯେମିତି ବାମ୍ଫଟା ନ ବାହାରିବ, ଚିକେନ୍ଟା ଭଲସେ ସିଝିବ। ଏବେ ଦେଖନ୍ତୁ ହେଇଗଲା। ଆମେ ଚାରିପଟେ ଦେଇଦେଲୁ ଅଟା। ଏବେ ଆମେ ଆମ ହାତ ତିଆରି ଚୁଲିକୁ ତାରି ଉପରେ ରଖିଦେବା ମାଟି ହାଣ୍ଡି ଚିକେନ୍ଟା। ଏବେ ଆମେ ଆଉ ଟିକେ ଖୋଲିକି ଦେଖିବା କେମିତି ହେଇଛି ଚିକେନ୍ଟା। ବାସ୍ନା ତ ବଢ଼ିଆ ଲାଗୁଛି। ଏବେ ଏଇଟା ଚିକେନ୍ର ଲେଗ୍ ପିସ୍ଟା ଟିକେ ଗୋଳେଇକି ଆଉ ଗୋଟେ ଆଳୁ ଗୋଟେ ଦେଖେ ହେଲା। ଚିକେନ୍ ଆଳୁ ଭଲସେ ସିଝି ଯାଇଛି, ବଢ଼ିଆ ଟେଷ୍ଟ ବି ବଢ଼ିଆ ହେଉଛି। ମାଟି ହାଣ୍ଡିର ମାନେ ସ୍ପେଶାଲି ବଢ଼ିଆ ଆସିବ। ଏବେ ଦେଖନ୍ତୁ ଆମେ ହାତରେ ଯେଉଁ କରିଥିଲୁ ଚୁଲିଟା, ତାରି ଉପରେ ଆମେ ଆଜି ରୋଷେଇ କରିଥିଲୁ। ଏଇଟା ହେଲା ଆମ ସେକେଣ୍ଡ ଟାଇମ୍ ମାଟି ହାଣ୍ଡି ରୋଷେଇ। ଏବେ ଆମେ ଗୋଟେ କଦଳୀ ପତ୍ର ନେଇ ଆସି ସେଥିରେ ଟିକେ ପାଣି ଦେଇକି ଟିକେ ପୋଛି ପକେଇଲୁ। ତାପରେ ତାରି ଉପରେ ଭାତ, ଚିକେନ୍,
गरम गरम भात को चिकेन तरकारी उफ कि टेस्टी। बाहर वर्षा पाग होता से वर्षा पाग इच्छा है खायापी से चिकेन आनिक रोषे कर खाऊे। वर्षा पाग जो चिकेन न खाइब से चिकेन मजा खाए अच्छी कौन बेटी आलूटा साइड कर आम रसुण देते ସେଇଟା भी ସିଝି पूरा बहुत भाव सीझी जाइए। এইটা तापर आचार टिके काकुड़ी टिके लंका सॉरी पियाज ए नली पापड़ आम भाजी देलु ताको मिसे खाईदबा आ टेस्ट आपण मैंने देखी केमती लगी। जदि वीडियो भल लगी तो लाइक सब्सक्राइब कमेंट देके जीवे। भाई को टिके सपोर्ट करें भाई जमी आगे टे बढ़ो। थैंक यू फॉर फ्रेंड्स टाटा।